ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କ ପିଲା ଇଂଲିଶ ମିଡ଼ିୟମରେ ହିଁ ପାଠ ପଢ଼ୁ, କିନ୍ତୁ ଏଠି ବାପା ମାଙ୍କ ଅପେକ୍ଷା ଛୁଆର ବହୁତ ଇଚ୍ଛା ସେ ଇଂଲିଶ ମିଡ଼ିୟମରେ ହିଁ ପାଠ ପଢ଼ିବ। ହଁ ଆଜ୍ଞା, ବାପା ମା ଆଉ ଗୋଟିଏ ବୋଲି ପୁଅ ଶିବୁ। ବାପା ଗାଁରେ ଗୋଟିଏ ଛୋଟିଆ ଦୋକାନ କରିଛନ୍ତି, ମା ଘରେ କାମ କରନ୍ତି। ଶିବୁର ସାଙ୍ଗ ସୋନୁ। ସୋନୁ ଇଂଲିଶ ମିଡ଼ିୟମ ପ୍ଲେ ସ୍କୁଲରେ ପାଠ ପଢ଼ୁଛି। ଶିବୁର ବହୁତ ଇଚ୍ଛା ସୋନୁ ଯେଉଁ ସ୍କୁଲରେ ପଢ଼ୁଛି ସେଇ ସ୍କୁଲରେ ହିଁ ପଢ଼ିବା ପାଇଁ ଆଉ ସୋନୁ ସହିତ ସ୍କୁଲକୁ ଯିବା ପାଇଁ। କିନ୍ତୁ ବାପା ମାଙ୍କର ଆର୍ଥିକ ସ୍ଥିତି ଭଲ ନୁହେଁ, ଶିବୁକୁ ଇଂଲିଶ ମିଡ଼ିୟମରେ ପଢ଼େଇ ପାରିବେ ନାହିଁ। ଶିବୁ ଗାଁ ଅଙ୍ଗନବାଡ଼ିରେ ନାଁ ଲେଖାଇଛି, କିନ୍ତୁ ଅଙ୍ଗନବାଡ଼ି କେବେ ବି ଯାଉନି। କାହିଁକି ନା ତାର ଭାରି ଇଚ୍ଛା ସୋନୁ ସହିତ ହିଁ ଯିବ। ଅଙ୍ଗନବାଡ଼ି ଦିଦି ଆସି ଘରେ ଡାକୁଛନ୍ତି, କିନ୍ତୁ ଶିବୁ ଅଙ୍ଗନବାଡ଼ି ଯାଏ। ଘରେ ମା ତାକୁ ହିଁ ବସିକି ପଢ଼ାନ୍ତି। ସମୟ ଗଡ଼ିଲା, ବୟସ ବି ବଢ଼ିଲା। ଶିବୁକୁ 6 ବର୍ଷ ହୋଇଗଲା। ଅଙ୍ଗନବାଡ଼ିରୁ ସାର୍ଟିଫିକେଟ ଆଣି ଗାଁ ସରକାରୀ ସ୍କୁଲରେ ବାପା ମା ନାଁ ଲେଖାଇଲେ। ଭାବିଲେ ସ୍କୁଲକୁ କେଜାଣି ଯିବ ଏଥର। କିନ୍ତୁ ଶିବୁର ସେ ସବୁ ନା ହେଲା ନାହିଁ। ସେ ସେଇ ଜିଦ୍ ଧରିଲା ଯେ ମୁଁ ସୋନୁ ସ୍କୁଲରେ ପଢ଼ିବି ଆଉ ସୋନୁ ସହିତ ହିଁ ସ୍କୁଲ ଯିବି। ଯେତେ ବୁଝେଇଲେ ବି ବୁଝେ ନାହିଁ, ବହୁତ କାନ୍ଦେ। ସ୍କୁଲରେ ତ ନାମ ଲେଖା ହେଇଛି। ଶିକ୍ଷୟିତ୍ରୀ ତାର ଅନୁପସ୍ଥିତ ଦେଖି ଘରକୁ ଫୋନ କଲେ। ଘରେ କହିଲା ପରେ ବି ଶିବୁକୁ ଯେତେ ବୁଝେଇଲେ ବି ସ୍କୁଲ ସମୟ ହେଇ ଆସିଲା ମାତ୍ରେ ହିଁ ସେ କାନ୍ଦିବା ଆରମ୍ଭ କରିଦିଏ। ଶିକ୍ଷୟିତ୍ରୀ ବହୁତ ଅନୁରୋଧ କଲେ, ଯେମିତି ବି ଆପଣ ବୁଝେଇକି ତାକୁ ସ୍କୁଲକୁ ନେଇକି ଆସନ୍ତୁ, ତାପରେ ଆମର ଦାୟିତ୍ୱ। ବାପା ମା ଦୁହେଁ ଶିବୁକୁ ବହୁତ ବୁଝାସୁଝା କରି ସ୍କୁଲକୁ ନେଇକି ଆସିଲେ। ସ୍କୁଲ ଭିତରେ ପଶିଲେ ଆଉ ପ୍ରଥମ ଶ୍ରେଣୀ କୋଉଟା ପଚାରି ଯାଇ ପ୍ରଥମ ଶ୍ରେଣୀରେ ହିଁ ପହଞ୍ଚିଲେ। ଶିକ୍ଷୟିତ୍ରୀ ପାଠ ପଢ଼ଉଥାନ୍ତି। ଡାକିଲେ, ଭିତରକୁ ଆସ। ଚେୟାର ଟେବୁଲରେ ବସିଲା। ଶିକ୍ଷୟିତ୍ରୀ ଯାହା ବି ପଢ଼ଉଥିଲେ ହସ ହସ ମୁହଁରେ ସେସବୁ ଶୁଣୁଥାଏ। ବାପା ମା ବି ତାର ହସ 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 ମୁହଁ ଦେଖି ଖୁସି ହୋଇଗଲେ। ଶିକ୍ଷୟିତ୍ରୀଙ୍କର ପଢ଼ା ସରିଲା। ଡାକିଲେ, ଶିବୁ, ପାଖକୁ ଆସ। ହସି ହସି ଶିକ୍ଷୟିତ୍ରୀଙ୍କ ପାଖକୁ ଗଲା। ପଚାରିଲେ, କେମିତି ଲାଗୁଛି? ଭାରି ହସ ହସ ମୁହଁରେ କହିଲା, ବହୁତ ଭଲ ଲାଗୁଛି। ଶିକ୍ଷୟିତ୍ରୀ ପଚାରିଲେ, କାଲିଠୁ ବିଦ୍ୟାଳୟକୁ ଆସିବ? ବହୁତ ଖୁସିରେ ମୁଣ୍ଡ ହଲେଇ ହଁ ମାରିଲା। କହିଲେ, କାହିଁକି ଭଲ ଲାଗୁଛି? ଉତ୍ତରରେ କଣ କହିଲା ଜାଣିଛନ୍ତି? ଖେଳି ଖେଳିକା ପାଠ ପଢା, ଚିତ୍ର ଦେଖେଇ ପାଠ ପଢା, ଆଉ ଯୋଉ କାନ୍ଥରେ ଯେଉଁ ଶିକ୍ଷଣୀୟ ଚିତ୍ର କରାଯାଇଛି ତାକୁ ସେ ସବୁ ଆକର୍ଷିତ କରିଛି। ବହୁତ ଖୁସି ହେଇଗଲା। ବାପା ମା ମଧ୍ୟ ତାହାର ଖୁସି ଦେଖି ବହୁତ ଖୁସି ହେଇଗଲେ। ଯାହା ହଉ, ଶିବୁ ପଢିବା ପାଇଁ ଆଉ ସ୍କୁଲକୁ ଆସିବା ପାଇଁ ରାଜି ହୋଇଛି। ସତରେ ଆଜ୍ଞା, ଆମ ସରକାରୀ ବିଦ୍ୟାଳୟ କୌଣସି ଇଂଲିଶ ମିଡିୟମ ସ୍କୁଲ ଠାରୁ କିଛି କମ୍ ନୁହେଁ। ଏତେ ସୁନ୍ଦର ଖେଳ ପଡ଼ିବା, ସ୍କୁଲର ଶିକ୍ଷଣୀୟ ପରିବେଶ, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯୋଉ ପଢ଼େଇବାର ଶୈଳୀ, ପିଲାମାନଙ୍କୁ ପ୍ରକୃତରେ ସରକାରୀ ସ୍କୁଲକୁ ଟାଣି ଆଣିଛି। ଆଉ ଯାହାକି ଶିବୁ ହିଁ ଜ୍ୱଳନ୍ତ ଉଦାହରଣ। ଆପଣ ଇଂଲିଶ ମିଡିୟମରେ ଯାହା ବି ଦେଖୁଛନ୍ତି ସେସବୁ ସରକାରୀ ସ୍କୁଲରେ ଉପଲବ୍ଧ ଅଛି। ତେଣୁ ଆମ ସରକାରୀ ବିଦ୍ୟାଳୟ କୌଣସି ଇଂଲିଶ ମିଡିୟମ ସ୍କୁଲ ଠାରୁ କମ୍ ନୁହେଁ।